ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଷ୍ଟର ରାଉତ ଆଉ ଆପଣମାନେ ଦେଖୁଛନ୍ତି ଆମ ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟେକ୍ନିକାଲ୍ ରାଉତ। ତ ଭାଇମାନେ, ଏ ଭିଡ଼ିଓଟି ହେଉଛି ଜିଓ ୟୁଜର୍ମାନଙ୍କ ପାଇଁ। ଯିଏ ବି ଜିଓ ସିମ୍ ୟୁଜ୍ କରୁଛି, ଯାହାର ଇଣ୍ଟରନେଟ୍ ସ୍ଲୋ ଅଛି, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି ଆପଣଙ୍କର ନିଜ ସିମ୍ରେ ଇଣ୍ଟରନେଟ୍ ସ୍ପିଡ଼୍ କେମିତି ବଢ଼ାଇ ପାରିବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିନେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ସେଟିଂକୁ ଯିବା। ପ୍ରଥମେ ମେନ୍ୟୁକୁ ଯିବେ, ମେନ୍ୟୁ ପରେ ସେଟିଂକି ଯିବେ। ସେଟିଂକୁ ଗଲା ପରେ ଆପଣ କନେକ୍ସନ୍କୁ ଯିବେ। କନେକ୍ସନ୍କୁ ଗଲା ପରେ ମୋବାଇଲ୍ ନେଟୱାର୍କକୁ ଯିବେ। ମୋବାଇଲ୍ ନେଟୱାର୍କକୁ ଗଲା ପରେ ଆପଣ ଏଠି ଯେଉଁ ସିମ୍, ଆପଣ ଧରି ନିଅନ୍ତୁ ସିମ୍ 1ରେ ଜିଓ ପକାଇଛନ୍ତି କିମ୍ବା ସିମ୍ 2ରେ, ଯେଉଁ ସିମ୍ ଆପଣ ପ୍ରଥମେ ସିଲେକ୍ଟ କରିନେବେ। ସିମ୍ ସିଲେକ୍ଟ କଲା ପରେ ଆପଣ ନେଟୱାର୍କ ମୋଡ଼୍ କରିନେବେ। ନେଟୱାର୍କ ମୋଡ଼୍ରେ କେବଳ LTE ହିଁ ରଖିବେ, ଅଟୋମେଟିକ୍ ରଖିବେନି। ଠିକ୍ ଅଛି, LTE ହିଁ ରଖିବେ। ତ ତାପରେ ଆକ୍ସେସ୍ ପଏଣ୍ଟକୁ ଯିବେ। ଆକ୍ସେସ୍ ପଏଣ୍ଟ ପରେ ଯେଉଁ ଆପଣ ପ୍ରୋଫାଇଲ୍ଟା ଉପରେ କ୍ଲିକ୍ କରିବେ, ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଏମିତି ଆପଣ ଇଣ୍ଟରଫେସ୍ ଆପଣ ସାମ୍ନା କରିବେ। ତ ପ୍ରଥମେ name, APN, proxy, port, user name, password, ଏଠି ବହୁତ ସାରା ଅପସନ୍ ଦେଖିବ। ତ ପ୍ରଥମେ ନେମ୍ ଉପରେ କ୍ଲିକ୍ କରିବେ। ନେମ୍ ଯାହା ବି ଅଛି, ତ ନେମ୍କୁ ବ୍ଲାଙ୍କ ଛାଡ଼ିଦେବେ। ବ୍ଲାଙ୍କ ମାନେ ଯାହା ବି ଅଛି ଥାଉ, ଆପଣ କିଛି ଚେଞ୍ଜ କରିବେନି। ଏବଂ ଏପିଏନ୍କୁ ଯିବେ। ଏପିଏନ୍ରେ ଲେଖିବେ ଜିଓ ନେଟ୍। ଠିକ୍ ଅଛି, ଆଉ କିଛି ବି ଲେଖିବେନି, ସ୍ମଲ୍ ଅକ୍ଷରରେ ଜିଓ ନେଟ୍ ଲେଖିବେ। ତ ପ୍ରକ୍ସିକୁ ବ୍ଲାଙ୍କ ଛାଡ଼ିଦେବେ, ପୋର୍ଟକୁ ଛାଡ଼ିଦେବେ, ୟୁଜର୍ ପାସୱାର୍ଡ଼କୁ ଛାଡ଼ିଦେବେ ଏବଂ ସର୍ଭର ଉପରକୁ ଯିବେ। ସର୍ଭରରେ ଲେଖିବେ www.google.com। ଠିକ୍ ଅଛି, www.google.com ଏହା ଲେଖିବେ, ଓକେ କରିନେବେ। ତ ଏହାପରେ ଛାଡ଼ିଦେବେ, ଏମ୍ଏମ୍ଏସ୍ସିକୁ ଛାଡ଼ିଦେବେ, ଏମ୍ଏସ୍ଏସ୍ ପ୍ରୋକ୍ସିକୁ ଛାଡ଼ିଦେବେ, ଏମ୍ଏମ୍ଏସ୍ ପୋର୍ଟକୁ ଛାଡ଼ିଦେବେ, ଏମ୍ସିସିକୁ ଛାଡ଼ିଦେବେ, ଏମ୍ଏନ୍ସିକୁ ଛାଡ଼ିଦେବେ ଏବଂ ଯିବେ ଅଥେଣ୍ଟିକେସନ୍ ଟାଇପ୍। ଅଥେଣ୍ଟିକେସନ୍ ଟାଇପ୍ରେ ପିଏପିରେ କ୍ଲିକ୍ କରିବେ ଏବଂ ଏପିଏନ୍ ଟାଇପ୍ରେ ଲେଖିବେ ଡିଫଲ୍ଟ। ଠିକ୍ ଅଛି, ଏପିଏନ୍ ଟାଇପ୍ରେ ଡିଫଲ୍ଟ। ଆପଣଙ୍କର ଆଉ ଯଦି କିଛି ଲେଖାଯିବ, ଆପଣ କାଟିଦେଇକି କେବଳ ଡିଫଲ୍ଟ ଲେଖିଦିଅନ୍ତୁ। ଡିଫଲ୍ଟ ଲେଖିଲା ପରେ ଏପିଏନ୍ ପ୍ରୋଟୋକଲ୍ରେ ଲେଖିବେ ଆପଣ IPv4/IPv6। ଠିକ୍ ଅଛି, ଏଇଟାକୁ ସିଲେକ୍ଟ କରିନେବେ ଏବଂ ଏପିଏନ୍ ରୋମିଂ ପ୍ରୋଟୋକଲ୍କୁ ସେମ୍ ରଖିବେ। ଏପିଏନ୍ ପ୍ରୋଟୋକଲ୍ ଯାହା ରଖିଥିବେ, ଏପିଏନ୍ ରୋମିଂ ପ୍ରୋଟୋକଲ୍କୁ ମଧ୍ୟ ସେମ୍ ରଖିବେ। ତାପରେ ବିୟରର୍। ବିୟରର୍ ହେଉଛି ମଷ୍ଟ, ଏଇଟା ନିହାତି ଆପଣ ସେଟିଂ ନିହାତି ଦରକାର। ଯଦି ଆପଣ ଏଠି ଅନସ୍ପେସିଫାଇଡ଼୍ କରିନେଉଛନ୍ତି ଏବଂ ଆପଣଙ୍କୁ ଦେଖନ୍ତୁ ଅନସ୍ପେସିଫାଇଡ଼୍ ଥିବ ଅପସନ୍ରେ ଠିକ୍ ମରା ହେଇଥିବ, ଆପଣ ପ୍ରଥମେ ଏଲ୍ଟିରେ କ୍ଲିକ୍ କରିନେବେ। ଠିକ୍ ଅଛି, କେବଳ ଏଲ୍ଟିଇ ହିଁ ରଖିବେ। ଏଲ୍ଟିଇ କଲା ପରେ ଓକେ କରିନେବେ। ଓକେ କଲା ପରେ ବ୍ୟାକ୍ ମାରିବେନି। ଧ୍ୟାନ ସେ ଦେଖନ୍ତୁ, ଆପଣ ଏଠି ଅଧିକାଂଶ ପିଲା ଯାହାକୁ ଏଇ ସେଟିଂ କରିସାରିଲା ପରେ ବ୍ୟାକ୍ ମାରିନେଉଛନ୍ତି। ତ ବ୍ୟାକ୍ ମାରି ସାରିଲା ପରେ କହୁଛନ୍ତି ଯେ ଆମକୁ ଇଣ୍ଟରନେଟ୍ ସ୍ପିଡ଼୍ ବଢ଼ି ନାହିଁ, ସେମ୍ ଅଛି ଆଉ ସ୍ଲୋ ମଧ୍ୟ ଅଛି ଆଉ ଭିଡ଼ିଓଟି ଫେକ୍ ମଧ୍ୟ। ତ ଆପଣ ଏଠି ବ୍ୟାକ୍ ଜମାରୁ ମାରିବେନି, ବ୍ୟାକ୍ ମାରିବେନି। ଉପରେ ଯେଉଁ ଆପଣ ଦେଖିପାରୁଛନ୍ତି ତିନିଟା ଡଟ୍ ଦେଇଛି ଉପରେ, ତ ତାପରେ କ୍ଲିକ୍ କରି ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କ ଇଣ୍ଟରନେଟ୍ ସେଭ୍ ହେଇଗଲା। ତ ଏହାପରେ ଆପଣ ନିଜ ଇଣ୍ଟରନେଟ୍ ଡାଟାକୁ ଅଫ୍ କରି ଏଗେନ୍ ଡାଟା ଅନ୍ କରି ଆପଣ ପୁଣି ନେଟ୍ ଆକ୍ସେସ୍ କରିପାରନ୍ତି। ଆଉ ଆପଣ ଦେଖନ୍ତୁ, ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼୍ ମଧ୍ୟ ଇନକ୍ରିଜ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିନେବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ ଟାର୍ଗେଟ୍ ରଖିଛୁ ଏ ଭିଡ଼ିଓରେ 100ଟି ଲାଇକ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।